ଖାଇବା ପାଇଁ ଏଇଟା ନେଉଛନ୍ତି ଏଇ ଫେଷ୍ଟିଭାଲରେ ଖାଆନ୍ତି କି ୟାକୁ ଆଦିମ ଆହା ଜାର୍ପା ଜାହେର ଆଦିମ ଆୱାର ଜାର୍ପା ଜାହେର ଆଦିମ ଆୱାର ଜାର୍ପା ଜାହେର ଏଠି ଥିବା ସବୁ ଝିଅମାନେ ମୁଣ୍ଡରେ ଶାଳ ଫୁଲ ଲଗାଇଥାନ୍ତି ତାଙ୍କର ଟ୍ରାଡିସନ୍ ହିସାବରେ ସେଥିପାଇଁ ୟାକୁ ଫୁଲର ଫେଷ୍ଟିଭାଲ ବି କୁହାଯାଏ ରେକର୍ଡ କରିପାରିବେ।
ଏଇ ଫେଷ୍ଟିଭାଲ୍ ଆରାଉଣ୍ଡ 3:30 ପାଖାପାଖି ଷ୍ଟାର୍ଟ ହେଇଯାଏ ଆଉ ଏଣ୍ଡ ହେଲା ବେଳକୁ ରାତି ହେଇଯାଏ।